କେବେ ଦୂର ହେବ ସୁକିନ୍ଦାବାସୀଙ୍କ ମୁଖ୍ୟ ସମସ୍ୟା? କେବେ ନିର୍ମାଣ ହେବ ସୁକିନ୍ଦା ଫ୍ଲାଏ ଓଭରବ୍ରିଜ୍? ଯାଜପୁର ଜିଲ୍ଲା ଡୁବୁରୁ ତାଳଚେର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ସୁକିନ୍ଦା ହନୁମାନ ଛକ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଅବସ୍ଥା ନ କହିବା ଭଲ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଭାରୀଯାନ ଯାତାୟାତ କରିବା ସହିତ କଳିଙ୍ଗନଗର ପ୍ଲାଣ୍ଟକୁ ମଧ୍ୟ ହଜାର ହଜାର ଲୋକ ବାଇକ୍ ଯୋଗେ ଯାଇଥାନ୍ତି। ଏବେ ସୁକିନ୍ଦା ହନୁମାନ ଛକ ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାରେ ଅନେକ ଲୋକ ଦୁର୍ଘଟଣାର ମଧ୍ୟ ଶିକାର ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ 53 ନମ୍ବର ଜାତୀୟ ରାଜପଥର ମରାମତି ଏବଂ ସୁକିନ୍ଦା ଛକରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ନେଇ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ପ୍ରତ୍ୟେକ ଦିନ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ମଧ୍ୟ ନିର୍ବାଚନ 2 ବର୍ଷ ପାଖାପାଖି ହୋଇଯାଇଥିଲେ ବି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଏପର୍ଯ୍ୟନ୍ତ ସୁକିନ୍ଦାର ମୁଖ୍ୟ ରାସ୍ତାର ମରାମତି ତଥା ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହେଉଛି। ପୂର୍ବରୁ ଏ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ ଏ ଦିଗରେ କୌଣସି ସମାଧାନ ହେଉନଥିବା ମଧ୍ୟ ଅଭିଯୋଗ ହେଉଛି। ଯାଜପୁର ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୁକିନ୍ଦା ଏକ୍ସପ୍ରେସ୍ ଲାଇଭ୍।